ସବୁ ପୁଅଙ୍କ ଆଖିର କଳା ଥିଲି ମୁଁ। ଅଧିକାଂଶ ପୁଅମାନେ ମୋତେ ଅନୁସରଣ କରନ୍ତି, ଯାହା ସେମାନଙ୍କର ଅଭ୍ୟାସ ହୋଇଥିଲା। ବିଦ୍ୟାଳୟର ବାର୍ଷିକ କାର୍ଯ୍ୟରେ ମୁଁ ଅନେକ ସ୍କର୍ଟ ଏବଂ ଟପ୍ ପିନ୍ଧି କରିଥିବାରୁ ଅନେକ ପୁଅ ମତେ ଦେଖୁଥିଲେ। କିଛି ପିଲା ମୋ ଚୁଟିକୁ ଘୋଷଡୁଥିଲେ। ମୁଁ ସବୁ କିଛି ବୁଝିଲି। ହଷ୍ଟେଲର ଥିବା ଝିଅଙ୍କ ସହିତ ବନ୍ଧୁତା ଥିଲା। ସେମାନେ ଅନେକ ଥର ଖରାପ ଭିଡିଓ ଦେଖାଉଥିଲେ। ତେଣୁ ମୁଁ ସବୁ କିଛି ଜାଣିଥିଲି, କିନ୍ତୁ ନିଜକୁ ନିୟନ୍ତ୍ରଣ କରି ପୁଅମାନଙ୍କ ଠାରୁ ଦୂରରେ ରହୁଥିଲି। ମୋର ବନ୍ଧୁ ରେଣୁ ସେବଡ ପରିବାରର ଖୋଲା ମନୋଭାବ ପିଲା। କାରରେ ଆସୁଥିଲା ସେ। ପୁଅମାନଙ୍କ ସହିତ ବନ୍ଧୁତା ଚାଲୁଥିଲା ତାର। ସେ ବହୁତ ଭଲ ପ୍ରକୃତି ପିଲା, କୌଣସି ଗର୍ବ ନାହିଁ। ପୁଅମାନଙ୍କ ଠାରୁ ମଧ୍ୟ ଦୂରରେ ରୁହେ ସେ। ମୁଁ ତାକୁ ବହୁତ ପସନ୍ଦ କରୁଥିଲି। ତାଙ୍କ ପରିବାରରେ ଗୋଟେ ବାହାଘର ଥିଲା ଆଉ ସେ ମତେ ନିମନ୍ତ୍ରଣ କରିଥିଲା। କେବଳ ମୋତେ ନୁହେଁ, ସବୁ ସାଙ୍ଗମାନଙ୍କୁ ଡାକିଥିଲା ଏବଂ ସବୁ ଶିକ୍ଷକଙ୍କୁ ଡାକିଥିଲା ସେ। ସେଠାରେ ଏକ ବହୁତ ବଡ ଘର ଥିଲା। ତାଙ୍କ ଲନରେ ତାଙ୍କ ମାଉସୀ ପାଇଁ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେ ମୋ ଭଲ ସାଙ୍ଗ ଥିଲା, ତେଣୁ ମୁଁ ଆଗୁଆ ଯାଇ ପହଞ୍ଚି ଯାଇଥିଲି। ସନ୍ଧ୍ୟାରେ ମୁଁ ନିଜେ ରେଣୁଙ୍କ ଘରେ ସଜବାଜ ହୋଇ ବାହାରିଲି। ଭଲ ଘାଗ୍ରାଟିଏ ପିନ୍ଧିଥାଏ ମୁଁ। ମୋ ଡ୍ରେସ୍ ଦେଖି ରେଣୁ କହିଲା, "ଆଜି ମୁଁ ତୋ ବାହାଘର କରେଇ ଦେବି" ଏବଂ ସେ ତା ରୁମ୍ ଚାବି ମୋତେ ଦେଇ ଅଲଗା କାମରେ ବ୍ୟସ୍ତ ରହିଲା। ବରଯାତ୍ରୀ ଆସିଲେ। ସମସ୍ତେ ବହୁତ ଉପଭୋଗ କରିଥିଲେ। ମୁଁ ବି ଉପଭୋଗ କରୁଥିଲି। ରାତି 11 ବେଳେ ମତେ ଲାଟିନି ଲାଗିଲା, ତେଣୁ ମୁଁ ରେଣୁଙ୍କ କୋଠରୀକୁ ଗଲି। ବାଥରୁମକୁ ଯିବାକୁ ପଡ଼ିଲା। ପୋଷାକ ଅପରିଷ୍କାର ହେବା ଉଚିତ ନୁହେଁ, ତେଣୁ ରୁମ୍ରେ ଘାଗ୍ରା ଏବଂ ପ୍ୟାଣ୍ଟି ବାହାର କରି ବାଥରୁମ ଭିତରକୁ ପ୍ରବେଶ କଲା, କିନ୍ତୁ ରୁମ୍ର କବାଟ ବନ୍ଦ କରିବାକୁ ଭୁଲିଗଲା। ଯେତେବେଳେ ମୁଁ ବାଥରୁମରୁ ଫେରି ଆସିଲି, ଘର ଅନ୍ଧାର ଥିଲା। ମୁଁ ଲାଇଟ୍ ଅନ୍ କରିଲି, କିନ୍ତୁ ଘାଗ୍ରା ଏବଂ ପ୍ୟାଣ୍ଟି ନିଖୋଜ ଥିଲା। କିଏ ପୋଷାକ ନେଇଛି? ମୁଁ ଆଶ୍ଚର୍ଯ୍ୟ ହୋଇଗଲି କବାଟକୁ ଚାହିଁ। ଏବେ ଭିତର ପଟରୁ କବାଟ ମଧ୍ୟ ବନ୍ଦ ହୋଇଗଲା, ଯାହା ମୁଁ ବନ୍ଦ କରିନଥିଲି। ଯାହା ଦେଖିଲି, ସାମ୍ନାରେ ଥିବା ସୋଫାରେ ମୋର 35 ବର୍ଷୀୟ ଇଂରାଜୀ ଶିକ୍ଷକ ପ୍ୟାଣ୍ଟିକୁ ଧରି ବସିଥିଲା ଏବଂ ସେ ମୋ ପ୍ୟାଣ୍ଟିକୁ ଶୁଙ୍ଘୁଥିଲେ। ସେ କଲେଜର ଜଣେ ଭଲ ଶିକ୍ଷକ ଥିଲେ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କୁ ଏପରି ଅବସ୍ଥାରେ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଚାରିଲି, "ଆପଣ ଏଠି କଣ କରୁଛନ୍ତି?" ସାର କହିଲେ, "ତୁମେ ତ ମତେ ଡାକିଛ କବାଟ ଖୋଲିକି।" ମୁଁ ବୁଝିଗଲି କି ସାର ମତେ ଫସେଇବା ପାଇଁ ଚାହୁଁଛନ୍ତି। ଯଦି ମୁଁ ପାଟି କରିବି, ତାହେଲେ ମୁଁ ଅସୁବିଧାରେ ପଡ଼ିବି। ସାର ଉଠି ପଡ଼ିଲା ଏବଂ ପ୍ୟାଣ୍ଟି ଗନ୍ଧ କରି ମୋ ପାଖରେ କହିଲା, "ତୁମ ଯୋନିର ଗନ୍ଧ କେତେ ଭଲ।" ସାରଙ୍କ ପାଟିରୁ ଏତେ ଖୋଲା ଶବ୍ଦ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସାର ମୋ ପାଖକୁ ଆସି ଚାଦର କାଢ଼ିଦେଲେ ଏବଂ ମୁଁ ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ସାରଙ୍କ ଆଗରେ ଠିଆ ହୋଇଥିଲି। ମୁଁ ମୋର ଯୋନିକୁ ମୋ ହାତରେ ଲୁଚାଇ ବସିଲି। ସାର ଜବରଦସ୍ତ ମୋ ହାତକୁ କାଢ଼ି କହିଲେ, "ଚୁପ୍ ରୁହ, ନଚେତ୍ ମୁଁ କଲେଜରେ ମଧ୍ୟ ତୁମକୁ ବଦନାମ କରିବି ଏବଂ ମୋତେ ଇଂରାଜୀରେ ଫେଲ୍ କରେଇ ଦେବେ।" ମୁଁ କାନ୍ଦି କାନ୍ଦି କହିଲି, "ଦୟାକରି ମୋ ସମ୍ମାନ ନଷ୍ଟ କରନ୍ତୁ ନାହିଁ।" ସାର କହିଲେ, "ବାହାରେ କେହି ଜାଣିବେ ନାହିଁ। ଆସ, ଆଜି ହୋଇଯିବ। ମୁଁ ତୁମକୁ ଆଜି ସମ୍ଭୋଗର ମଜା ଦେବି। ତୁମକୁ କଷ୍ଟ ଲାଗିଲେ ବି ଖୁସି ଲାଗିବ ତୁମକୁ। ମୁଁ କଲେଜରେ ବହୁତ ଝିଅ ଦେଖିଲି, ତୁମ ପରି କେହି ନୁହନ୍ତି। ତୁମେ ଜାଣିଛ କି, ବହୁତ ପୂର୍ବରୁ ମୋର ତୁମ ଉପରେ ନଜର ଥିଲା। ସେଥିପାଇଁ ରେଣୁ ତମକୁ ରୁମ ଚାବି ଦେଇ ଅଲଗା କାମରେ ବ୍ୟସ୍ତ ଅଛି।" ମୁଁ କହିଲି, "ଏ ସବୁ ମିଛ। ରେଣୁ କେବେ ଏମିତି କରିପାରିବ ନାହିଁ।" ସାର ଠିଆ ହେଲେ ଏବଂ ଗୋଟେ ଭିଡିଓ ଦେଖେଇଲେ। ସେହି ଭିଡିଓ ଦେଖି ମୋ ମୁଣ୍ଡ ଖରାପ ହୋଇଗଲା। ରେଣୁ ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ଖରାପ କାମ କରୁଛି ସାରଙ୍କ ସହ। ସାର ମୋ ହାତ କାଢି ତାଙ୍କ ହାତ ମୋ ଯୋନିରେ ରଖିଲେ। ପ୍ରଥମେ ଶୁଙ୍ଘିଲେ ଏବଂ ଚାଟିବାକୁ ଲାଗିଲେ। ମୋ ଗୋଡ଼ ଥରୁଥିଲା ସେହି ସମୟରେ। ତାପରେ ବଡ ଜିଭ ବାହାର କରି ମୋ ଯୋନିକୁ ଚାଟିବାକୁ ଲାଗିଲେ। ସେଠି ଟିକ୍ ଉତ୍ତେଜିତ ହୋଇଗଲି। ସତ କହୁଛି, ଭଲ ଭଲ ଲାଗୁଥିଲା, ହେଲେ ଡର ବି ଲାଗୁଥିଲା। ଯୋନିକୁ ନ ଫାଡି 2 ମିନିଟ ଯାଏ ଚାଟିବାକୁ ଲାଗିଲେ ଏବଂ ଠିଆ ହୋଇ ହାତକୁ କିସ୍ କରି କହିଲେ, "ମୁଁ ଜାଣିଛି ତୁମକୁ ବହୁତ ଭଲ ଲାଗୁଛି। ଯଦି ତୁମେ ରାଜି ହୋଇଯିବ, ତାହେଲେ ତୁମକୁ ଆହୁରି ଆନନ୍ଦ ଲାଗିବ।" ତାପରେ ସେ ମୋ ଓଠକୁ କାମୁଡି ଦେଲେ। ତାପରେ ଗଳାରେ ଚୁମ୍ବନ ଦେବା ଆରମ୍ଭ କଲା, ଗାଲ ଉପରେ, ଆଖିରେ। କିନ୍ତୁ ଯେତେବେଳେ ମୁଁ କାନ ତଳେ ଚୁମ୍ବନ ଦେଲି, ମୋର ଅବସ୍ଥା ବିଗିଡିଗଲା। ମୁଁ ଭାବିଲି ମୋର ମୁଁ ତାଙ୍କୁ କିସ୍ କରିବା ଉଚିତ, କିନ୍ତୁ ମୁଁ ଦେଲି ନାହିଁ। ସାର ମୋ ଉପରେ ଡ୍ରେସ୍ ଖୋଲି ଫୋପାଡ଼ି ଦେଲେ। ଏବେ ମୁଁ ଖାଲି ବ୍ରା ପିନ୍ଧିଥିଲି ସାରଙ୍କ ଆଗରେ। ସାର ମୋ ଦୁଧକୁ ଚିପିବାକୁ ଲାଗିଲେ। ମୋ ମାନ ପବନରେ ଉଡୁଥାଏ। ଅଟକେଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ପାଟିରୁ କଥା ବାହାରୁ ନଥିଲା ମୋର। ତାପରେ ସାର ମୋ ବ୍ରା ଖୋଲି ମୋ 34 ଦୁଧକୁ ମୁଠେଇ ଚିପିଲେ। ମୋ ଆଖି ବନ୍ଦ ଥାଏ ସେତେବେଳେ। ସାର ଜାଣିପାରୁଥିଲେ। କି ମୋତେ ମଧ୍ୟ ବହୁତ ଖୁସି ଲାଗୁଥିଲା। ସାର ଏତେ ଜୋରେ ମୋ ଦୁଧକୁ ଚିପିଲେ ଯେ ମୋ ପାଟିରୁ ବାହାରିଲା କି ସାର୍, ଧୀରେ ଚିପନ୍ତୁ, କାଟୁଛି। ଏବଂ ସାର ମୋ ଦୁଧକୁ ପାଟିରେ ପୂରେଇ କ୍ଷୀର ପିଇବାକୁ ଲାଗିଲେ। ଗୋଟେ ଦୁଧକୁ ଚିପୁଥିଲେ ଏବଂ ଅନ୍ୟକୁ ପିଉଥିଲେ। ମୁଁ ସାରଙ୍କ କୁଢେଇ ଧରିଲି ଏବଂ ସାର ମୋ ଯୋନିରେ ଆଙ୍ଗୁଳି ପୂରେଇ ଦେଲେ ଏବଂ ମୁଁ କହିଲି, ସାର, କିଛି କରନ୍ତୁ, ମୁଁ ଆଉ ସହି ପାରୁନି। ସାର ମୋତେ ତଳେ ପକେଇ ତାଙ୍କ ଲିଙ୍ଗକୁ ମୋ ଯୋନିରେ ଭାରି ଭିତର ବାହାର କରିଲେ ଏବଂ କିଛି ସମୟ ପରେ ନାଳ ଗନ୍ଧ ହୋଇ ବାହାରିଲା। ତାପରେ ସାର ଚାଲିଗଲେ ଏବଂ ମୁଁ ପାଣି ଗ୍ଲାସ ପିଇକି ବସିଲି। ମୋ ଦେହରୁ ଝାଳ ବାହାରୁ ଥାଏ। ସେହିଦିନ ମୁଁ ମୋ ଇଜ୍ଜତ ହରେଇ ବସିଲି, ଭଲରୁ ବେଶିଆ ହୋଇଗଲି।